ଭାଇ, ଆଜି ଆମେ ଚିଲିକା ଢାବାରେ ପହଞ୍ଚିଛୁ, ରାସୁନାଖେଳାର ଚିଲିକା ଢାବା। ଆଉ ସେଠି ସ୍ପେଶାଲ ଆମର ଚନ୍ଦନ ଭାଇ, ସିଏ ଆମର ସ୍ପେଶାଲ ତିଆରି କରିବେ ଆଜି ମେଥି ପନିର। ଆଉ କ'ଣ କହିବି ଚନ୍ଦନ ଭାଇଙ୍କ ବିଷୟରେ? ତାଙ୍କ ହାତର ଖାଇବା ବହୁତ ନିଆରା, ବହୁତ ସ୍ୱାଦିଷ୍ଟ। ଏବେ ଚାଲନ୍ତୁ ଆମେ ଦେଖିବା ଚନ୍ଦନ ଭାଇଙ୍କ ହାତରେ ସ୍ପେଶିଆଲ ମେଥି ପନିର। ଏବେ ତେଲ ପଡ଼ିଲା, ରିଫାଇନ୍ ତେଲ। ସେଥିରେ ପଡ଼ିଲା ମେଥି ଆଉ କିଛି କଞ୍ଚା ଲଙ୍କା, କିଛି ଟମାଟୋ, କିଛି ଗାର୍ଲିକ୍। ଆଣିଥିଲା ଦେଖେଇବ, ଆଣିଥିଲା। ହଁ, ଏ ଆଗକୁ ଦେଖା। ହଁ, ଏଆଡ଼େ ନାହିଁ। ଏବେ ଟିକେ ପଡ଼ିଲା ମସଲା, ଯେଉଁଥିରେ କି ଆମର ଜିଞ୍ଜର ଗାର୍ଲିକ୍ ପେଷ୍ଟ ପଡ଼ିକି ମସଲାଟା କ୍ରିଏଟ୍ ହେଇଛି। ୱାଓ, ଦେଖନ୍ତୁ ଭାଇମାନେ, କେତେ ଜୋରସେ ନିଆଁ ବାହାରୁଛି। ୱାଓ, ଇଏ ହେଉଛି ଚନ୍ଦନ ଭାଇଙ୍କ ହାତର କମାଲ। ଆଉ ଭାଇମାନେ ଦେଖନ୍ତୁ, ଏଥିରେ ପଡ଼ିଲା ସ୍ପେଶାଲ କୁର୍ମା ମସଲା, ଯେଉଁଟାକି ଏଇଟା ଆମର ଚାରମଗଜ ଆଉ କାଜୁ ପଡ଼ିକି ପେଷ୍ଟଟା ହେଇଛି। ଆପଣ ବି ଆରାମସେ ଏଇ ଘରେ ଆପଣ ଏଇ ପେଷ୍ଟଟାକୁ ବନେଇ ପାରିବେ। ଏଥିରେ ପଡ଼ିଲା ଭାଇମାନେ କିସମିସ୍। ଦେଖ, ଲାଇକ୍ କରିଦେଲ ଭିଡ଼ିଓଟା, ଭିଡ଼ିଓ ନା ଲାଇକ୍। ଆଉ ଏଥିରେ ପଡ଼ିଲା ହ୍ୱାଇଟ୍ ଗ୍ରେଭି ପାଇଁ ଏଥିରେ ଆମର ଚନ୍ଦନ ଭାଇ ପକେଇଲେ କିଛି ମିଲ୍କ। ଭାଇମାନେ ଦେଖନ୍ତୁ, କେତେ ବଢ଼ିଆ ସ୍ମେଲ୍ ଆସୁଛି। ଏବେଠୁ ମୋତେ ଜଣାପଡ଼ୁଛି କି ସ୍ମେଲ୍, ଆଉ ବତେଇ ପାରୁନି ଭାଇ କେତେ ସ୍ମେଲ୍ ଆସୁଛି। ବଢ଼ିଆ, ବହୁତ ସୁନ୍ଦର ସ୍ମେଲ୍। ଆଉ ଏଥିରେ ଟିକେ ପଡ଼ିଲା ଚିଲି ଆଣ୍ଡ ଟମାଟୋ ସସ୍। ଦେନ୍ ପଡ଼ିଲା ଆଜିନୋମୋଟୋ, ଚିନି and black pepper and white colour, sorry, yellow colour. ସବୁ କହିହେବ। ଦେଖନ୍ତୁ ଭାଇ, ଏତେ ସୁନ୍ଦର ଦେଖାଯାଉଛି ନମକ ଗ୍ରେଭିଟା। ସ୍ୱାଦ ଅନୁସାରେ ନମକ। ଓ ତା ଉପରେ ପଡ଼ିଲା ଭାଇମାନେ ମୋର ଫେଭରେଟ୍ ପନିର। ଉଫ୍, କି ସୁନ୍ଦର ଦେଖାଯାଉଛି! କାହିଁକି ବନ୍ଧୁ, ଆ ନାଁ ହେଉଛି ମେଥି ପନିର, ସେଇଥିପାଇଁ ଏତେ ମେଥିର ପରିମାଣ ଟିକେ ଅଧିକ ପଡ଼େ। ଆଉ ଏଥିରେ ପଡ଼ିଲା ଚିକେନ୍ ମସଲା ଆଣ୍ଡ ଗରମ ମସଲା। ଆଉ ଭାଇମାନେ, ଏଥିରେ ପଡ଼ିଲା ଆମର ବଟର। वाह वाह, क्या बात है, क्या बात है! ବାह, କି ସୁନ୍ଦର ଦେଖାଯାଉଛି! ଆଉ ଏଥିରେ ଭାଇ ଏଇଟା ହେଉଛି ଗୋଟେ ଆମର, ଜାଣି ନିଅନ୍ତୁ, ଏଇଟା ହେଉଛି ଗୋଟେ ଆମର ସ୍ପେଶିଆଲ ରେସିପି। ଆଉ ଏଥିରେ ଭାଇ ଟିକେ ଖୁସବୁ ପାଇଁ ଏଥିରେ ପଡ଼ିଲା ଗୁଆ ଘିଅ। ଆଉ ଗୁଆ ଘିଅଟା ହେଉଛି ଆମର ଚନ୍ଦନ ଭାଇଙ୍କର ଗୋଟେ ହେଉଛି ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟା ଆପଣ ଚନ୍ଦନ ଭାଇ ପକେଇକି ଏଥିରେ ମାନେ ଗୋଟେ ସ୍ପେଶିଆଲ ଗୋଟେ ମହକ ଆସେ ଗୁଆ ଘିଅର। ୱାଓ, ଦେଖନ୍ତୁ, ଏବେ ଆମର ମେଥି ପନିର ପୁରା ତୟାର। ଆଉ ଭାଇମାନେ, ଏଇ ରେସିପିଟାକୁ ଘରେ ବନାନ୍ତୁ ଆର୍ ଫ୍ୟାମିଲି ଭିତରେ ପରସ୍ପର ବାଣ୍ଟି ଖାଆନ୍ତୁ। Thank you, ଧନ୍ୟବାଦ।